ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପାଣି କଖାରୁରେ ବନେଇବା ଆମ ଉତ୍ତର ଓଡ଼ିଶାର ଫେମସ୍ ରେସିପି, ଯୋଉଟା କି ବର୍ଷରେ ଥରେ ମାତ୍ର ହୁଏ। ଏହା ବିଶେଷ କରି ବାଲେଶ୍ୱର ଓ ମୟୂରଭଞ୍ଜ ଆଡେ ହୁଏ। ଏହା କେବଳ ଅରାନ୍ଧିଆ ବା ଚୁଲି ପୂଜା ଦିନ ହୁଏ। ହେଲେ ମୋ ଶାଶୁଘର ଆଡେ ଏ ପର୍ବ ନାହିଁ, ତ ମୁଁ ଏ ଆଇଟମକୁ ନା ବହୁତ ମିସ୍ କରେ। ଆଉ ଏ ଆଇଟମଟା ମୋର ବହୁତ ଫେଭରେଟ। ଲାଷ୍ଟ ବୋଧେ ମୁଁ 2017ରେ ଖାଇଥିଲି। ତ ଆଜି ଘରେ ପାଣି କଖାରୁ ଦେଖି ମତେ ଭାରି ଇଚ୍ଛା ହେଲା ଏଇଟା ବନେଇବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ବାଙ୍ଗାଲୋରରେ ଖୋଜି ଖୋଜି ଓଉ ଗୋଟେ ପାଇଲିନି। ଓଉ ଖଣ୍ଡେ ପଡିଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ଛାଡ, ଯାହା ବି ହଉ, ଓଉକୁ ସ୍କିପ୍ କରି ମୁଁ ଏ ଆଇଟମଟା ବନେଇଲି। ଆପଣ ମାନେ ଯଦି ଟ୍ରାଏ କରିବେ, ତ ଓଉ ଖଣ୍ଡେ ନିଶ୍ଚୟ ପକେଇବେ। ଆର ପ୍ରୋସେସଟା ବି ବହୁତ ସହଜ, ଭିଡିଓ ଦେଖି ଆପଣ ମାନେ ବନେଇ ପାରିବେ। ଆଉ ଆପଣ ମାନଙ୍କ ଆଡେ ଅରାନ୍ଧିଆ ବା ଚୁଲି ପୂଜା ହୁଏ କି ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। ଏହାକୁ ରାତିରେ ବନେଇ ସକାଳେ ଖାଇଲେ ବଢିଆ ଲାଗିବ, କିମ୍ବା ବନେଇ ସାରିବାର 4-5 ଘଣ୍ଟା ପରେ ଖାଇବେ, ଭଲ ଲାଗିବ। ଆମ ଆଡେ ତ ଏହାକୁ ଆମ୍ବିଳ ବା ଆମ୍ବିଳିଆ କୁହନ୍ତି। ଆପଣ ମାନଙ୍କ ଆଡେ କଣ କୁହନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣ ମାନଙ୍କୁ ସବୁବେଳେ ମନେ ପକେଇବାକୁ ହବ, ଚ୍ୟାନେଲକୁ ତ ସବସ୍କ୍ରାଇବ କରିକି ଯାଆନ୍ତୁ।